Hey guys, welcome back to my channel। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଦିନ ସାରା ଭିତରେ ଆଜି କ'ଣ ଖାଇଛି, କେମିତି ଖାଲି ଖାଇ ଖାଇ ଏନ୍ଜୟ କରିଛି। ତ ଏବେ ଆକ୍ଚୁଆଲି ଲଞ୍ଚ ଟାଇମ୍ ଥିଲା। ମୋର ଆଜି ଲଞ୍ଚରେ ଭାତ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଲାନି। ତ ମୋତେ ଇଚ୍ଛା ହେଲା ସୁଜି ଉପମା କରି ଖାଇବା ପାଇଁ। ତ ମୁଁ ଏଠି ସୁଜିକି ଭାଜିବି ବୋଲି କଡ଼େଇରେ ପକାଇ ଦେଇଛି। ସେଥିରେ ଟିକେ ରିଫାଇନ୍ ତେଲ ଦେଇକି ଭାଜିବି। ରିଫାଇନ୍ ତେଲ ଦେଇକି ଭାଜିଲେ ଟିକେ ଭଲ ଲାଗେ, ତା ଫ୍ଲେଭରଟା ଭଲ ଆସେ। ତ ମୁଁ ଏଠି ରିଫାଇନ୍ ତେଲ ଦେଇକି ସୁଜିକି ଭଲ ଭାବରେ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଦେନ୍ ସେଥିରେ ମୁଁ ପରିବା ଆଡ଼୍ କରିକି ଉପମା ବନେଇବି। ଆପଣ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏଠି ସୁଜିର କଲର୍ ଅଲରେଡ଼ି ଚେଞ୍ଜ ହେଇ ଆସିଲାଣି, ବ୍ରାଉନ୍ ବ୍ରାଉନ୍। ତ ଏତିକି ହିଁ ଭାଜିବା। ବେଶୀ ଭାଜିଲେ ପୋଡ଼ିଯିବ, ଟେଷ୍ଟ ବି ଭଲ ଲାଗିବନି। ତ ବାସ୍, ଏତିକି ଭାଜିକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ସୁଜି ସବୁ ବାହାର କରିନେବି। ଏବେ ମୁଁ କଡ଼େଇରେ ତେଲ ପକାଇବି, ରିଫାଇନ୍ ତେଲ। ବାସ୍, ଅଳ୍ପ ପକାଇବି। ଯେହେତୁ ମୁଁ ଏକା ଖାଇବି, ମୁଁ ସେଇ ଅନୁସାରେ ତେଲ ନେବି। ତ ମୁଁ ତେଲ ନେଇଛି। ତାପରେ ଏଥିରେ ମୁଁ ଭୃସୁଙ୍ଗା ପତ୍ର ଆଡ଼୍ କରିବି। ତାର ଭୃସୁଙ୍ଗା ପତ୍ରର ସ୍ମେଲରେ ଉପମାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଭୃସୁଙ୍ଗା ପତ୍ର ଆଡ଼୍ କରିବି। ତାପରେ ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇକି ଭଲ ଭାବରେ ଭାଜି ନେବି ତାକୁ। ଦେନ୍ ଏବେ ମୁଁ ଏଠି କାଟିକି ରଖିଥିବା ପରିବା, ବେଶୀ କିଛି ପରିବା ଆଡ଼୍ କରିନି, ଆଳୁ, ଝୁଡ଼ଙ୍ଗ, ପିଆଜ ଆଉ ଟମାଟୋ। ପିଆଜକୁ ମୁଁ ଆଗେ ଭାଜିଲିନି, ତା ସହ ଭାଜୁଛି, ଆଳୁ ସହ। କାହିଁକିନା ଆଳୁ ସହ ଭାଜିଲେ ମୋତେ ଖାଇବା ପାଇଁ ଭଲ ଲାଗେ ଉପମାରେ। ଆପଣମାନେ ଯଦି ଚାହିଁବେ, ଭୃସୁଙ୍ଗା ପତ୍ର ଆଉ ଜିରା, ଶୁଖିଲା ଲଙ୍କା ଆଡ଼୍ କରିବା ପରେ ବି ପିଆଜକୁ ଭାଜି ପାରିବେ। ତ ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲୁଣ ପକାଇକି ଭଲ ଭାବରେ ମିକ୍ସ କରିନେବି ଆଉ ତାକୁ ଘୋଡ଼େଇକି 2ରୁ 4 ମିନିଟ୍ ଘୋଡ଼େଇ ଦେବି, କାହିଁକିନା ଆଳୁଟା ସିଝିବା ପାଇଁ ଟାଇମ୍ ଲାଗିବ। 2-4 ମିନିଟ୍ ଘୋଡ଼େଇ ଦେଇ ସାରିଲା ପରେ ତାପରେ ଏଥିରେ ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ଘୋଡ଼ଣା କାଢ଼ିକି ତାକୁ ଟିକେ ଭଲ ଭାବରେ ମିକ୍ସଅପ୍ କରିଦେବି। ଦେଖନ୍ତୁ, ଅଲରେଡ଼ି ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଆଳୁ ଗୁଡ଼ା ସବୁ ସିଝି ଯାଇଛି ପୁରା ପରଫେକ୍ଟଲି। ଏବେ ମୁଁ ଏଥିରେ ପାଣି ଦେବିନି। ଏବେ ଏଥିରେ ମୁଁ ସୁଜି ଆଡ଼୍ କରିଦେବି। ସୁଜି ଆଡ଼୍ କରିସାରିଲା ପରେ ସେଥିରେ କିଛି କିଛି ପାଣି ମୁଁ ମିଶାଇବି। ଦେଖନ୍ତୁ, ମୁଁ ଏମିତି ଉପମା କରେ। ଆପଣମାନେ କେମିତି ବନାନ୍ତି ଉପମା, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ନିଶ୍ଚିତ ଏ ରେସିପିଟା ଥରେ ଟ୍ରାଏ କରିବେ। ହଁ, ମୋତେ ଏମିତି ଉପମା ଖାଇବା ପାଇଁ ବହୁତ ଭଲ ଲାଗେ। ଷ୍ଟିକି ଷ୍ଟିକି ଉପମା ମୋତେ ଭଲ ଲାଗେନି। ପୁରା ଖୋଲା ଖୋଲା, ଝୁରା ଝୁରା ଟାଇପ୍ର ହେଇଥିବ, ମୋତେ ଖାଇବା ଲାଗି ବହୁତ ଭଲ ଲାଗେ। ତ ମୁଁ ଏଠି ଦେଖନ୍ତୁ, ସୁଜିକୁ ଭଲ ଭାବରେ ପରିବା ସହିତ ମିକ୍ସ କରିନେବି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକିନା ତାକୁ ମୁଁ ଗୋଳେଇବି। ଦେଖନ୍ତୁ, ଏବେ ପାଣି ଦେଇକି ମୁଁ ଏମିତି ଟିକେ ଟିକେ ଗୋଳଉଛି। ଏବେ ଦେଖନ୍ତୁ, ଉପମା କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଖୋଲା ଖୋଲା ହେଇଛି, ଝୁରା ଝୁରା। ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ମୋର ତ ଆଜ୍ ୟୁଜୁଆଲ୍ ସବୁଥିରେ, ଖିଚୁଡ଼ି ହଉ କି ଉପମା ହଉ, ସବୁଥିରେ ଆମ୍ବୁଲ ଦଳା ଫେଭରେଟ୍। ଆଉ କିଛି ଦରକାର ନାହିଁ ତା ସାଇଡ଼୍ରେ। ଏବେ ମୁଁ ଏନ୍ଜୟ କରିବି। ଆପଣମାନେ ବି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆମ୍ ସିଓର, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ସତରେ ମୋତେ ବହୁତ ଭଲ ଲାଗେ। ମୁଁ ଟିକେ ମାନେ ଉପମାରେ ଚିନି ବି ଆଡ଼୍ କରେ। ମୋତେ ଏଇଟା ଆପଣ ଦହି ସହିତ ବି ଖାଇପାରିବେ, ୟା ଫିର୍ ଆପଣ କିଛି ବି ଆଚାର ଦେଇକି ବି ଖାଇପାରିବେ। ତ ଏବେ ହେଇଥିଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ମୁଁ ଆଣିଥିଲି ସିଙ୍ଗଡ଼ା ଆଉ ଡାଲି ବରା। ତ ଏତେ ସାରା ଆସିଥିଲା ଯେ ଖାଇବା ବହୁତ କଷ୍ଟ ଥିଲା। ବାସ୍, ଟିକେ ଟିକେ ଖାଇଲି। ଏବେ ଟିକେ କଫି ପିଇବି। କଫିଟା ବହୁତ ବଢ଼ିଆ ଲାଗୁଥିଲା। ଏବେ ହେଇଯାଇଥିଲା ଡିନର୍ ଟାଇମ୍। ତ ଡିନର୍ ଟାଇମ୍ରେ ଆକ୍ଚୁଆଲି ମୁଁ ଯେହେତୁ ଦିନରେ ଭାତ ଖାଇନଥିଲି, ପଖାଳ ଭାତ ଥିଲା। ତ ପଖାଳ ଭାତ ସାଙ୍ଗରେ ପକୁଡ଼ି ଆଉ ଆଚାର।